ଅତୀତରେ ଟୁସୁ ନାମ୍ନୀ ଅନନ୍ୟ ସୁନ୍ଦରୀ ନାରୀ ଥିଲେ। ସେ ବିଧର୍ମୀ କବଳରୁ ନିଜକୁ ରକ୍ଷା କରିବା ପାଇଁ ନଦୀ ଗର୍ଭକୁ ଡେଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ସ୍ମୃତିକୁ ରୋମାନ୍ଥନ କରି ଚାଲି ଆସିଛି ଟୁସୁ ମେଳା। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଦୁବୁଲା ବେଡ଼ାଠାରେ ଥିବା ସ୍ଥାନୀୟ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ 52ତମ ଟୁସୁ ମେଳା ଅନୁଷ୍ଠିତ ହୋଇଛି। ଦୂରଦୂରାନ୍ତରରୁ ସାନବଡ଼ 10ଟି ଟୁସୁ ଦେବୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଲାଇଟ୍, ସାଉଣ୍ଡ, ମୂର୍ତ୍ତି ମେଢ଼, ନୃତ୍ୟ ଓ ସାଜସଜ୍ଜାରେ ଚୟନ କରାଯାଇ ଆକର୍ଷଣୀୟ ପୁରସ୍କାର ରଖାଯାଇଥିଲା। ପୁରସ୍କାର ବିତରଣୀ ପର୍ବରେ କମିଟିର ସଭାପତି ହରମୋହନ ମହାନ୍ତ, ସମ୍ପାଦକ ବାବୁରାମ ମହାନ୍ତ, କାର୍ଯ୍ୟକାରୀ ସଦସ୍ୟ ଜ୍ୟୋତିକିଶୋର ମହାନ୍ତ, ଦୀପକ କୁମାର ମହାନ୍ତ, ମାଧବ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବଡ଼ ଟୁସୁ ମଧ୍ୟରେ ପ୍ରଥମ କୁଦର ସାହି, ଦ୍ୱିତୀୟ ଶିମିଳି ନାଳି ଓ ତୃତୀୟ ଧଳାଡିହି ହୋଇଥିବା ବେଳେ ସାନ ଟୁସୁମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। କମିଟିର ସକ୍ରିୟ ସଦସ୍ୟ ବିଟ୍ଟୁ ମହାନ୍ତ, ବିଭୁ ମହାନ୍ତ, ରବି ନାୟକ, ଦିଲ୍ଲୀପ ମହାନ୍ତ ଓ ଆଶିଷ କୁମାର ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।